ବିଜେଡିର ପୁରୁଖା ନେତା ପ୍ରସୂନ ଆଚାର୍ଯ୍ୟଙ୍କୁ ବିଜେଡି ସମ୍ବଲପୁର ବଦଳରେ ରେଢ଼ାଖୋଲରୁ ପ୍ରାର୍ଥୀ କରିଛି। ପ୍ରସନ୍ନ ସଦାବେଳେ ପ୍ରସନ୍ନ ବୋଲି ମୁଖ୍ୟମନ୍ତ୍ରୀ କହନ୍ତି ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ପାଇଁ ପ୍ରାର୍ଥୀ ହୋଇଥିବା ପ୍ରସଙ୍ଗରେ ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ତାଙ୍କୁ 147 ଆସନରେ ଲଢ଼ିବା ପାଇଁ ସମସ୍ତେ ଅନୁରୋଧ କରିଆସିଛନ୍ତି। କଣ୍ଟାବାଞ୍ଜିରୁ ଲଢ଼ୁଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଅବଦାନ ଅନେକ ରହିଛି। ସମ୍ବଲପୁରରେ ଆମେ ଜିତିବୁ, ଆମେ ଏଥର ଜିତିବୁ, ଆଉ ନବୀନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ରେକର୍ଡ କରିବେ ବୋଲି ପ୍ରସନ୍ନ ପ୍ରସନ୍ନ ଚିତ୍ତରେ କହିଛନ୍ତି। ଆମ ସହିତ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଯେ ସବୁବେଳେ ସଦା ପ୍ରସନ୍ନ ବୋଲି କୁହନ୍ତି। ମଝିରେ ଟିକେ ଅପ୍ରସନ୍ନ ଥିଲେ, କାରଣ ତାଙ୍କୁ ସମ୍ବଲପୁର ଆସନ ଦିଆଯାଇଥିଲା, ବର୍ତ୍ତମାନ ରେଢ଼ାଖୋଲ ଆସନ ରହିଛନ୍ତି। କ'ଣ କହିବେ, କ'ଣ କହିବେ ପ୍ରସନ୍ନ? ନାଇଁ ନାଇଁ, ଦଳ ଯେଉଁ ନିଷ୍ପତ୍ତି ନେଇଛି, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ମୋତେ ପଡ଼େ ନିର୍ବାଚନ ଲଢ଼ିବାର ସୁଯୋଗ ଦେଇଛନ୍ତି। ମାନ୍ୟବର ବହୁତ ବଡ଼ ଦାରୁଣ ଦୁର୍ଘଟଣାରୁ ବଞ୍ଚିକରି ଆସିଛି ଏବଂ ସୁସ୍ଥ ହେଉଛି। ମୋ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଳର ଆସ୍ଥା ଅଛି, ବିଶ୍ୱାସ ଅଛି, ମୋତେ ପୁଣି ପ୍ରତିଦ୍ୱନ୍ଦ୍ୱିତା କରିବାର ସୁଯୋଗ ଦେଇଛନ୍ତି। ତାଙ୍କ ପ୍ରତି ମୋର କୃତଜ୍ଞତା, ଲୋକଙ୍କ ପ୍ରତି ମୋତେ କୃତଜ୍ଞତା। ମୁଁ ଲୋକଙ୍କୁ ଭଲ ପାଏ, ସ୍ନେହ କରେ, ଲୋକେ ତା'ର ପ୍ରତିଭାନ ଦିଅନ୍ତି, ମୁଁ ଲୋକଙ୍କ ପ୍ରତି ମଧ୍ୟ ମୁଁ କୃତଜ୍ଞ। ପ୍ରଭୁ ଜଗନ୍ନାଥଙ୍କର ଚରଣ ସ୍ପର୍ଶ କରୁଛି, ତାଙ୍କର ଆଶୀର୍ବାଦରୁ ପୁନର୍ଜୀବନ ଲାଭ କଲି। କୁହାଯାଉଛି ଯେ ଆପଣ ହେଉଛନ୍ତି ଏକ୍ସ ଫ୍ୟାକ୍ଟର ସମ୍ବଲପୁର ଲୋକସଭା କ୍ଷେତ୍ର ପାଇଁ। ନାଇଁ, ଓଡ଼ିଶାର ତ ଗୋଟିଏ ଫ୍ୟାକ୍ଟର ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱ ହିଁ ଫ୍ୟାକ୍ଟର। ତାଙ୍କ ପ୍ରଭାବରେ ଆଜି ବିଜୁ ଜନତା ଦଳ ସଂଗଠିତ ଏବଂ ଲୋକସେବାରେ ବ୍ରତୀ ହୋଇଛି। ତାଙ୍କ ନେତୃତ୍ୱ ତଳେ ଆମେ ପୁଣି ନିର୍ବାଚନ ଆମେ ଜିଣିବୁ, ସାରା ଓଡ଼ିଶାରେ ଭଲ ଭାବରେ ଜିଣିବୁ, କନ୍ଭିନ୍ସିଂ ଭିକ୍ଟ୍ରି ହେବ, ପୁଣି ସରକାର କରିବେ ନବୀନ ପଟ୍ଟନାୟକ ଓଡ଼ିଶାରେ, ଏବଂ ଓଡ଼ିଶାର ବିକାଶର ଯେଉଁ ପ୍ରକ୍ରିୟା ଆଜି ତ୍ୱରାନ୍ୱିତ ବେଗରେ ଆଗକୁ ଚାଲୁଛି ସେଇଟା ଆହୁରି ତ୍ୱରାନ୍ୱିତ ହେବ। ଭାରତବର୍ଷର ପ୍ରଥମ ରାଜ୍ୟରେ ଆମେ ଓଡ଼ିଶାକୁ ଛିଡ଼ା କରିବାର ଯେଉଁ ସଂକଳ୍ପ, ଯେଉଁ ସ୍ୱପ୍ନ, ତାକୁ ସାକାର କରିବା ପାଇଁ ଆମକୁ ଆହୁରି ଶକ୍ତି ଓଡ଼ିଶାବାସୀ ଦେବେ। ସାର୍, ସମ୍ବଲପୁର ପରେ ଆପଣ ଆପଣଙ୍କର ଅସନ୍ତୋଷ ବ୍ୟକ୍ତ କରିଥିଲେ, କ'ଣ ଆଲୋଚନା? ଦେଖନ୍ତୁ, ମୁଁ ସବୁବେଳେ କହେ ଯେ କେବେ ମୁଁ ଆପଣଙ୍କୁ ମୁଁ ଅସନ୍ତୋଷ ବ୍ୟକ୍ତ କରିଛି କେତେବେଳେ ବି? ମୁଁ କହେ ମୁଁ ପ୍ରସନ୍ନ, ସଦା ପ୍ରସନ୍ନ, ଦଳର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ହେଉଛି ମୋର କର୍ତ୍ତବ୍ୟ ଓ ଦାୟିତ୍ୱ। ସାର୍, ଏବେ ଦଳ ପୁଣି ରେଢ଼ାଖୋଲ ଦେଇଛି, କ'ଣ ଷ୍ଟ୍ରାଟେଜି ରହିବ ବିଶେଷ କରି ସମ୍ବଲପୁର ଲୋକସଭା କ୍ଷେତ୍ର ପାଇଁ? ଆଜ୍ଞା, ଷ୍ଟ୍ରାଟେଜି ମୋର ଗୋଟିଏ, ଲୋକଙ୍କୁ ଭଲ ପାଅ, ଲୋକେ ତୁମକୁ ଭଲ ପାଇବେ। ଲୋକଙ୍କର କାର୍ଯ୍ୟକାର, ଲୋକେ ତା'ର ପ୍ରତିଦାନ ତୁମକୁ ଦେବେ। ଲୋକଙ୍କ ସହିତ ସମ୍ପୃକ୍ତ ରହିକ, ମାଟି କାମୁଡ଼ି କରି ରହିଥିବା ଲୋକଙ୍କ ସହିତ ଲୋକକୁ ସ୍ନେହ ଦିଅ, ଲୋକ ଆପଣଙ୍କୁ ସ୍ନେହ ଦେବେ, ଏବଂ ନିର୍ବାଚନରେ ମଧ୍ୟ ତା'ର ପ୍ରତିଫଳନ ହେବ। ସେଇଟା ହିଁ ଷ୍ଟ୍ରାଟେଜି, ନଥିଙ୍ଗ ମୋର୍, ନଥିଙ୍ଗ ଲେସ୍। ଲୋକଙ୍କର କାମ କର, ଲୋକେ ଆପଣଙ୍କ ସାଙ୍ଗରେ ରହିବେ। ପୂର୍ବରୁ ବିଜେପୁର, ଏବେ କଣ୍ଟାବାଞ୍ଜି। ମୁଁ ବାରବାର କହିଛି ନବୀନ ପଟ୍ଟନାୟକ ସାରା ଓଡ଼ିଶାର ଅଭିସମ୍ବାଦିତ ଜନନାୟକ। ସେ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ କେବଳ ବିଜୁ ଜନତା ଦଳ ସଭାପତି ନୁହନ୍ତି, ସେ ଓଡ଼ିଶାର ଜନମାନସର, ଜନହୃଦୟର ପ୍ରତିନିଧିତ୍ୱ କରୁଛନ୍ତି। ସେ ଓଡ଼ିଶାର ଜନଚେତନାର, ସ୍ପନ୍ଦନର ପ୍ରତୀକ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ସେ ଯେଉଁଠି ଲଢ଼ନ୍ତୁ ସେ ଓଡ଼ିଶା ପାଇଁ ଲଢ଼ିବେ। ସେ କଟାବାଞ୍ଜିରେ ଲଢ଼ନ୍ତୁ, ସେ ହିଞ୍ଜିରିରୁ ଲଢ଼ନ୍ତୁ, ସେ ବିଜେପୁରରୁ ଲଢ଼ନ୍ତୁ, ସେ କଟକରୁ ଲଢ଼ନ୍ତୁ, ସେ ଲଢ଼ୁଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ, ସେ ଲଢ଼ୁଛନ୍ତି ଓଡ଼ିଶାର ସ୍ୱାଭିମାନ ପାଇଁ, ସେ ଲଢ଼ୁଛନ୍ତି ଓଡ଼ିଶାକୁ ପ୍ରଗତିର ପ୍ରଥମ ଧାଡ଼ିରେ ଛିଡ଼ା କରିବା ପାଇଁ। ସେଇଟା ହିଁ ନବୀନ ପଟ୍ଟନାୟକର ଲଢ଼େଇ। ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀ ଚାହାନ୍ତି ନବୀନ ବାବୁ ତାଙ୍କର ବିଧାୟକ ହୁଅନ୍ତୁ, ପ୍ରତିନିଧିତ୍ୱ ହୁଅନ୍ତୁ। ଆଇନଗତ ଭାବରେ ତ ସମ୍ଭବ ନୁହେଁ ସେଇଟା, ତେଣୁ ନବୀନ ବାବୁ ଯେଉଁଠି ବି ଲଢ଼ନ୍ତୁ ସେ ଓଡ଼ିଶା ପାଇଁ ଲଢ଼ୁଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ୁଛନ୍ତି, ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼ୁଛନ୍ତି। କୁହାଯାଉଛି ଯେଉଁ ବିଜେପି ନାରା ଦେଉଥିଲା ଯେ ଡବଲ ଇଞ୍ଜିନ୍, ଆଉ ଆପଣମାନେ କହୁଛନ୍ତି ଡବଲ ଶଙ୍ଖ, ତ କ'ଣ ଡବଲ ଇଞ୍ଜିନ୍ ନା ଡବଲ ଶଙ୍ଖ? ଡବଲ ଇଞ୍ଜିନ୍ ଅନେକ ସମୟରେ ସଂଘାତ ହୁଏ, ବୁଝିଲେ? ତେଣୁ ଆଜି ଶଙ୍ଖ ଘରେ ଘରେ, ଶଙ୍ଖ ପୁରେ ପୁରେ, ଶଙ୍ଖ ପ୍ରତିଟି ଓଡ଼ିଶାର ମଣିଷର ମୁହଁରେ ଶଙ୍ଖନାଦ। ଆଜି ତା'ର ପ୍ରତିନିଧିତ୍ୱ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ଶଙ୍ଖ, ଶଙ୍ଖ ଓ ଶଙ୍ଖ, ଓଡ଼ିଶାର ବିକାଶ, ଓଡ଼ିଶାର ପ୍ରଗତି, ଓଡ଼ିଶାର ଉନ୍ନତି, ଶଙ୍ଖ ହିଁ ତା'ର ପ୍ରତିଧ୍ୱନି। ପ୍ରସନ୍ନ ଆଚାର୍ଯ୍ୟ ସବୁବେଳେ ପ୍ରସନ୍ନ, ଆଉ ଗୋଟେ ଏକ୍ସ ଫ୍ୟାକ୍ଟର ରହିଛନ୍ତି ବିଶେଷ କରି ପଶ୍ଚିମ ଓଡ଼ିଶାରେ, ଆଉ ବର୍ତ୍ତମାନ ସମ୍ବଲପୁରର ଯେଉଁ ବିଗ୍ ଫାଇଟ୍ ରହୁଛି ସେଥିରେ ପ୍ରସନ୍ନଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ହେମନ୍ତ କୁମାର।